ନମସ୍କାର, ମୁଁ ରିକିରାମ। ଆପଣ ଦେଖୁଛନ୍ତି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆ। ଆଜି ହେଉଛି 2 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। କାରଣ ନରେନ୍ଦ୍ର ମୋଦିର କିଛି ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା, ତା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆପଣ ଭଲ ପାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 3,07,336କୁ ବୃଦ୍ଧି, 1218 ମୃତ୍ୟୁ। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ମେ 17 ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ କରୋନା ସଂକ୍ରମଣର ସଂଖ୍ୟା 3,07,336କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରେ 2,06,167 ସକ୍ରିୟ ମାମଲା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 1218 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 9950 ଜଣ ଲୋକ ଆରୋଗ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ଏକ ରେକର୍ଡ 1008 ନୂଆ କରୋନା ମାମଲା ଆସିଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନାର ମୋଟ 36 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କୋଭିଡ୍ 19 ସଂକ୍ରମଣର ରୋଗୀଙ୍କ ସଂଖ୍ୟା 11,506 ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2293ଟି ନୂଆ କରୋନା ରୋଗ ହୋଇଥିବା ଜଣାପଡ଼ିଛି ଏବଂ 71 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ ସର୍ବାଧିକ ସଂଖ୍ୟା ମାମଲା ରିପୋର୍ଟ ହୋଇଛି। ପୁଣେରେ ଜଣ ଜଣେ 59 ବର୍ଷ କରୋନା ପଜିଟିଭ୍ ରୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ସହ ପୁଣେ ଜିଲ୍ଲାର ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି ପାଇଛି। ନମ୍ବର 2, ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 154 ଛୁଇଁଲା। ରାଜ୍ୟରେ ପୁଣି 5 ଜଣ କରୋନା ପଜିଟିଭ୍ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତ ସଂଖ୍ୟା 154ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 3 ଜଣ ପୁରୁଷ ଅଛନ୍ତି। ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା କରାଯାଇଛି। ନମ୍ବର 3, ପ୍ରବାସୀ ଓଡ଼ିଶାଙ୍କୁ ଫେରାଇ ଆଣିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ନବୀନ। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ୍ କଟକଣା ଲାଗୁ କରାଯାଇଛି। ଏଥିପାଇଁ ବିଭିନ୍ନ ରାଜ୍ୟକୁ କାମ କରିବାକୁ ଯାଉଥିବା ଶ୍ରମିକମାନେ ଫସି ରହିଛନ୍ତି। ସେମାନଙ୍କୁ ଏବେ ରାଜ୍ୟକୁ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା ଚଳାଇଛନ୍ତି। ଏହାରି ମଧ୍ୟରେ କର୍ଣ୍ଣାଟକରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10:30ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ଏବଂ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 4, ଟେଷ୍ଟ ଓ ଟି20 ଏକ ନମ୍ବର ସ୍ଥାନ ହାସଲ କଲା ଅଷ୍ଟ୍ରେଲିଆ। ଆଇସିସି ରାଙ୍କିଂ ଅଷ୍ଟ୍ରେଲିଆକୁ ବଡ଼ ସଫଳତା ମିଳିଛି। ଆଇସିସି ଟେଷ୍ଟ ଓ ଟି20 ଏକ ନମ୍ବର ସ୍ଥାନ ହାସଲ କରିଛି ଅଷ୍ଟ୍ରେଲିଆ। ଟେଷ୍ଟରେ ପୂର୍ବରୁ ଭାରତ ଏକ ନମ୍ବର ସ୍ଥାନରେ ରହିଥିଲା। ସେହିପରି ଟି20 ପୂର୍ବରୁ ପାକିସ୍ତାନ ଏକ ନମ୍ବର ସ୍ଥାନ ରହିଥିଲା। ହେଲେ ଏଥର ଦୁଇଟି ଯାକ ସ୍ଥାନ ଅକ୍ତିଆର କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 116 ପଏଣ୍ଟରେ ପ୍ରଥମ ସ୍ଥାନରେ ରହିଛି ବେଳେ 115 ପଏଣ୍ଟ ପାଇଁ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ 114 ପଏଣ୍ଟରେ ତୃତୀୟ ସ୍ଥାନକୁ ଖସିଛି। ସେହିପରି 105 ପଏଣ୍ଟ ପାଇଁ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ଟି20ରେ ମଧ୍ୟ ଅଷ୍ଟ୍ରେଲିଆ ଏକ ନମ୍ବର ସ୍ଥାନ ହାସଲ କରିଛି। ପାକିସ୍ତାନକୁ ଏକ ନମ୍ବରକୁ ହଟାଇ ଅଷ୍ଟ୍ରେଲିଆ ଏହି ସଫଳତା ହାସଲ କରିଛି। ବର୍ତ୍ତମାନ ପାକିସ୍ତାନ ଚତୁର୍ଥ ସ୍ଥାନରେ ରହିଛି। ଭାରତ ତୃତୀୟ ଓ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଆଇସିସି ରାଙ୍କିଂ ଅନୁଯାୟୀ 2016-17 ବର୍ଷର ରାଙ୍କିଂକୁ ଅପଡେଟ୍ କଲା ପରେ ଏହି ପରିବର୍ତ୍ତନ ହୋଇଛି। ଅକ୍ଟୋବର 2016 ପରେ ଭାରତର ପ୍ରଥମ ଥର ପାଇଁ ଏକ ନମ୍ବର ସ୍ଥାନ ହରାଇଛି। ନମ୍ବର 5, କେରଳରୁ ଓଡ଼ିଶା ଫେରୁଛନ୍ତି 1140 ଜଣ ଓଡ଼ିଆ ଶ୍ରମିକ। କେରଳରୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ। 1140 ଜଣ ଓଡ଼ିଆ ଶ୍ରମିକ ଏର୍ନାକୁଲମରୁ ଆଲୁଭୁ ଷ୍ଟେସନରୁ ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲାର 350 ଶ୍ରମିକ ଅଛନ୍ତି। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ସେମାନଙ୍କୁ ଓଡ଼ିଶା ଫେରାଇ ଅଣାଯାଉଛି। ସେମାନେ ଟ୍ରେନ୍ ଯାତ୍ରା କରିବା ପୂର୍ବରୁ ଏର୍ନାକୁଲମ ପୋଲିସ ପକ୍ଷରୁ ଷ୍ଟେସନରେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ତେବେ ଶ୍ରମିକମାନେ ଓଡ଼ିଆ ଫେରିବା ପରେ ସେମାନଙ୍କୁ 14 ଦିନ ପାଇଁ ସ୍ୱତନ୍ତ୍ର ସଙ୍ଗରୋଧ ଗୃହରେ ରଖାଯିବ ବୋଲି ଜଣାପଡ଼ିଛି। ନମ୍ବର 6, ମେ 17 ଯାଏ ବଢ଼ିଲା ଲକଡାଉନ୍। ଲକଡାଉନକୁ ଗୃହ ମନ୍ତ୍ରାଳୟ ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ପୂର୍ବରୁ ଲକଡାଉନ୍ ଅବଧି ମେ 3 ତାରିଖ ଯାଏ ଅଛି। ମେ 4 ତାରିଖରୁ ଏହା ମେ 17 ତାରିଖ ଯାଏ ରହିବ। ଏଥର କିନ୍ତୁ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ଥିବା ସହରରେ ଏହା କିଛି ମାତ୍ରାରେ କୋହଳ ରହିବ, କିନ୍ତୁ ରେଡ୍ ଜୋନ୍ରେ ଏହା ପରିବର୍ତ୍ତନ ବଳବତ୍ତର ରହିବ ବୋଲି ଗୃହ ମନ୍ତ୍ରାଳୟ ସୂଚନା ଦେଇଛି।